ବ୍ରହ୍ମପୁର ସହର ହିଲପାଟନାର ମହାନ ସଂଘ ସଭାପତି ସୁଶାନ୍ତ କୁମାର ସାବତଙ୍କ ପିତା ଅଚ୍ୟୁତରାମ ସାବତଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଅଚ୍ୟୁତରାମ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସୁଶାନ୍ତଙ୍କ ପିତା। ମୃତ୍ୟୁ ସମୟରେ ପରିବାରବର୍ଗ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆଜି ତାଙ୍କ ମରଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଜ ଭିଟାମାଟି ଗଞ୍ଜାମ ଜିଲ୍ଲା ଶାସନ ଆମ୍ବଗାଁ ଅଣାଯିବା ସାଙ୍ଗକୁ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭଜନ କୀର୍ତ୍ତନ ହରିନାମ ସଂକୀର୍ତ୍ତନ ସହ ଏକ ବିରାଟ ପଟୁଆରରେ ଅଚ୍ୟୁତରାମଙ୍କ ପାର୍ଥିବ ଶରୀରକୁ ଗାଁ ପରିକ୍ରମା ପରେ ନିକଟରେ ଥିବା ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଥିଲା। ଅନ୍ୟପଟେ ଏଭଳି ଏକ ଦୁଃଖଦ ଖବର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ପିତାଙ୍କ ମୃତ୍ୟୁରେ ସୁଶାନ୍ତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ବହୁ ବରିଷ୍ଠ ବ୍ୟକ୍ତି ସମବେଦନା ଜଣାଇବା ସହ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଅଚ୍ୟୁତରାମଙ୍କ ମୃତ୍ୟୁ ଖବର ଚାରିଆଡ଼େ ପ୍ରଚାର ହେବା ପରେ ବିଭିନ୍ନ ଦୁର୍ଗରୁ ଶୋକବାର୍ତ୍ତା ଛୁଟି ଆସିଛି। ସେ ଜଣେ ଧର୍ମପରାୟଣ ମିଷ୍ଟଭାଷୀ ସହୃଦୟ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କରି ତିରୋଧାନରେ ପରିବାରର ଗଭୀର କ୍ଷତି ପହଞ୍ଚାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। ଦିବଂଗତ ଆତ୍ମାର ସଦ୍ଗତି କାମନା କରି News10odia ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲା ଶାସନ ଆମ୍ବଗାଁରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଲ ପଣ୍ଡିତଙ୍କ ରିପୋର୍ଟ News10odia।